ମାତ୍ର ପ୍ରତିଶୋଧ। ଅଲକାଇଦା ଉପରେ ଫ୍ରାନ୍ସ ବାୟୁସେନାର ଏୟାର ଷ୍ଟ୍ରାଇକ୍, ଷ୍ଟ୍ରାଇକ୍ରେ ପାଖାପାଖି 50 ଆତଙ୍କୀ ନିହତ। ମିରାଜ ଫାଇଟର ଜେଟ୍ ଓ ଡ୍ରୋନ୍ ବିମାନରେ ମଧ୍ୟ ମାଲିରେ ଆକ୍ରମଣ କଲା ଫ୍ରାନ୍ସ। ଆତଙ୍କବାଦ ବିରୁଦ୍ଧରେ ଫ୍ରାନ୍ସର କଡ଼ା ଆଭିମୁଖ୍ୟ, ଆକ୍ରମଣ ପ୍ରତିଶୋଧ ନେଲା ଫ୍ରାନ୍ସ। ଆଫ୍ରିକୀୟ ଦେଶ ମାଲିରେ ଅଲକାଏଦା ଆତଙ୍କବାଦୀ ଉପରେ ଫ୍ରାନ୍ସ ବାୟୁସେନା କରିଛି ଆକ୍ରମଣ। ଫ୍ରାନ୍ସର ବାୟୁସେନାର ମିରାଜ ଫାଇଟର ଜେଟ୍ ଓ ଡ୍ରୋନ୍ ବିମାନ ମଧ୍ୟ ମାଲିରେ କ୍ଷେପଣାସ୍ତ୍ର ନିକ୍ଷେପ କରି ଅତି କମ୍ରେ 50 ଜଣ ଆତଙ୍କବାଦୀଙ୍କୁ ହତ୍ୟା କରିଥିବାର ରହିଛି ସୂଚନା। ସୂଚନା ଅନୁସାରେ ବୁର୍କିନ ଫାସୋ ଏବଂ ନାଇଜର ସୀମା ନିକଟରେ ଫ୍ରାନ୍ସ କରିଥିଲା ଏହି ଆକ୍ରମଣ। ଅକ୍ଟୋବର 30 ତାରିଖରେ ଫ୍ରାନ୍ସ ବାୟୁସେନା ମାଲିରେ ଏକ ଆକ୍ରମଣ କରିଥିଲା ଯେଉଁଥିରେ 50 ଆତଙ୍କୀଙ୍କ ମୃତ୍ୟୁ ହୋଇଛି ବୋଲି କହିଛନ୍ତି ଫ୍ରାନ୍ସର ପ୍ରତିରକ୍ଷା ମନ୍ତ୍ରୀ ଫ୍ଲୋରେନ୍ସ ପାଲ। ଆଉ ଏହି ସମୟ ମଧ୍ୟରେ ଉଦ୍ଧାର କରାଯାଇଥିଲା ବହୁ ସଂଖ୍ୟକ ଅସ୍ତ୍ରଶସ୍ତ୍ର। ଏହି ଅଞ୍ଚଳରେ ଆତଙ୍କବାଦର ସମ୍ମୁଖୀନ ହେଉଛନ୍ତି ମାଲି ସରକାର। ଫ୍ରାନ୍ସ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି ଯେ ଏହି ଏୟାର ଷ୍ଟ୍ରାଇକ୍ରେ 30 ମୋଟର ସାଇକେଲ ମଧ୍ୟ ନଷ୍ଟ ହୋଇଯାଇଛି। ଏହାସହ ସେନା ମୁଖପାତ୍ର କର୍ଣ୍ଣଲ ଫ୍ରେଡ୍ରିକ୍ ବାର୍ବି କହିଛନ୍ତି ଏହି ଆକ୍ରମଣ ପରେ 4 ଜଣ ଆତଙ୍କବାଦୀଙ୍କୁ ଗିରଫ ମଧ୍ୟ କରାଯାଇଛି। ସେମାନଙ୍କଠାରୁ ବିସ୍ଫୋରକ ସାମଗ୍ରୀ ଓ ସୁଇସାଇଡ୍ ଜ୍ୟାକେଟ୍ ଉଦ୍ଧାର କରାଯାଇଛି। ସେ କହିଛନ୍ତି ଯେ ଏହି ଆତଙ୍କୀ ଗୋଷ୍ଠୀ ଏକ ସେନାର ବେସ୍ ଉପରେ ଆକ୍ରମଣ କରିବାକୁ ଯୋଜନା କରିଥିଲେ। ବାର୍ବିଙ୍କ କହିବା ଅନୁଯାୟୀ ଆତଙ୍କୀଙ୍କୁ ଧରିବାକୁ ଗ୍ରେଟର ସାହାରା ଅଞ୍ଚଳରେ ଏକ ଏନ୍କାଉଣ୍ଟର ଚାଲିଛି ଆଉ ଏଥିରେ ପ୍ରାୟ ନିୟୋଜିତ ରହିଛନ୍ତି 3000 ସୁରକ୍ଷାକର୍ମୀ। ପୂର୍ବରୁ ଆତଙ୍କବାଦୀମାନେ ପ୍ରଥମେ ନିସ୍ର ଏକ ଚର୍ଚ୍ଚ ଉପରେ ରକ୍ତାକ୍ତ ଆକ୍ରମଣ କରିଥିଲେ। ତାପରେ ଲିଅନ୍ ସହରରେ ଜଣେ ପୁରୋହିତଙ୍କୁ ମଧ୍ୟ ଗୁଳି କରାଯାଇଥିଲା। ଆଉ ଫ୍ରାନ୍ସ ପକ୍ଷରୁ ଏହି ଆକ୍ରମଣ ଆତଙ୍କୀ ବିରୁଦ୍ଧରେ ଫ୍ରାନ୍ସର ପ୍ରତିଶୋଧ ବୋଲି ଚାଲିଛି ଆଲୋଚନା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।